ଶ୍ରୀମାତା ଷଣଙ୍ଗମ ଶ୍ରୀଅରବିନ୍ଦ ଷଣଙ୍ଗମ ସମସ୍ତ ମାତୃପ୍ରେମୀ ଭାଇପାମାନେ ମୁଁ ସଂଯୁକ୍ତ ପ୍ରଧାନ ମାଙ୍କ କୃପା ବିଷୟରେ ଆଜି ଆଲୋଚନା କରିବା ଶ୍ରୀଅରବିନ୍ଦ ମା ଭୟରେ ଲେଖୁଛନ୍ତି କୃପାମୟୀ ମା' କରୁଣା ପରବଶହ ହୋଇ ଏହି ମହାଯଜ୍ଞରେ ଆତ୍ମବଳି ଦେବାକୁ ସମ୍ମତ ହୋଇଛନ୍ତି ଏବଂ ଅଜ୍ଞାନର ରୂପ ତତ୍ଵକୁ ମୁଖାସନ୍ତୃଶ ପରିଧାନ କରିଛନ୍ତି ତା'ଛଡ଼ା ବ୍ୟକ୍ତି ସତ୍ୱର ସେ କରୁଣା ପର୍ବ ସହି ଉତ୍ତରି ଆସିଛନ୍ତି ଅଜ୍ଞାନ ମଧ୍ୟରେ ଯଦ୍ଵାରା ଅଜ୍ଞାନକୁ ଯୋଉତି ଆଡ଼କୁ ନେଇଯାଇପାରନ୍ତି ଏବଂ ଆସିଛନ୍ତି ଏହି ମିଥ୍ୟା ପ୍ରମାଦ ମଧ୍ୟକୁ ଯଦ୍ଵାରା ମିଥ୍ୟା ପ୍ରମାଦକୁ ସତ୍ୟରେ ପରିଣତ କରିଦେଇପାରନ୍ତି ଆସିଛନ୍ତି ବିଶ୍ୱବେଦନା ଓ ତାହାର ଦୂରପୂନ ଦୁଃଖ ଯନ୍ତ୍ରଣା ମଧ୍ୟରେ ଯଦ୍ଵାରା ତାଙ୍କର ପରମ ଆନନ୍ଦର ରୂପାନ୍ତରକାରୀ ଆବେଗରେ ବେଦନା ଯନ୍ତ୍ରଣାର ଅବସାନ କରିପାରନ୍ତି ସେ ସନ୍ତାନମାନଙ୍କ ପ୍ରତି ଗଭୀର ସ୍ନେହ ଗଭୀର ଅବିପୁଳ ସ୍ନେହବଶରେ ଏହି ତମ ସାର ଆବରଣକୁ ପରିଧାନ କରିବାକୁ ସମ୍ମତ ହୋଇଛନ୍ତି ଅଜ୍ଞାନ ମିଥ୍ୟା ଶକ୍ତିରାଜର ଆକ୍ରମଣ ଓ ସେସବୁର ପ୍ରିୟାଦାୟକ ପ୍ରଭାବକୁ କୃପା କରି ସଜ କରିବାକୁ ସମ୍ମତ ହୋଇଛନ୍ତି ଜନ୍ମ ମୃତ୍ୟୁ ତରଣକୁ ପାର ହୋଇ ସେ ଆମ ପାଖକୁ ଚାଲି ଆସିଛନ୍ତି କରୁଣା ପର୍ବ ସେ ମାନିଜେ କହୁଛନ୍ତି କରୁଣାର ପ୍ରଲେପ ମୁଁ ବେଦନା ଉପରେ ମଧୁର ସୁହାସ ମୁଁ ଆହତ ହୃଦୟ କୃପା ମହି ମାଙ୍କର ଆସିବାର କାରଣ ମାଆଙ୍କର ଆସିବାର କାରଣ ହେଉଛି ଏଇ ପୃଥିବୀ ଏକ ଶିଶୁ ଭଳି ଶିଶୁଟି ତାର ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତିରେ ମାଆର ପ୍ରତ୍ୟକ୍ଷ ପରିଚାଳନା ଯେମିତି ନିହାତି ଜରୁରୀ ମା ଆସିଥିଲେ ବିଶ୍ୱାତୀତ ଉର୍ଦ୍ଧ୍ୱ ଲୋକରୁ ଶକ୍ତିର ଅବତରଣ କରିବା ପାଇଁ ଯେଉଁ ଶକ୍ତିର ସ୍ପର୍ଶରେ ପୃଥିବୀର ବିଜ୍ଞାନ ମ ଶକ୍ତିର ଉନ୍ମେଷ ହୋଇପାରିବ ମାଆ ଆସିଛନ୍ତି ଅତିମାନ ସବତାର ରୂପରେ ଶକ୍ତିର ଭଣ୍ଡାର ଧରି ए शक्तिर पत्र सकाशे तांकर दरकार शुद्ध विश्वस्त आत्मा जो आत्मा कि सही शक्तिर यज्ञ बाहक है पार तेणु आमक यग्य हे पर्व कृपार उपयुक्त पत्रप पढि जोपार पत्रप होइप अङ्गुरीमाला कृपा पाले ପିଙ୍ଗଳା ଯୋଗ୍ୟ ହୋଇଥିଲେ କୃପା ପାଇଥିଲେ ତୁଳସୀ ଦାସ ଯୋଗ୍ୟ ହୋଇଥିଲେ କୃପା ପାଇଥିଲେ ଦଶୁରନାକର ଯୋଗ୍ୟ ପାତ୍ର ହୋଇଥିଲେ କୃପା ପାଇଥିଲେ ଜଗାଇ ମାଧାୟ ଯୋଗ୍ୟ ହୋଇଥିଲେ କୃପା ପାଇଥିଲେ କୃପା ସମସ୍ତଙ୍କ ପାଇଁ ରହିଥାଏ କିନ୍ତୁ ଯେଉଁମାନେ କେବଳ ଯୋଗ୍ୟ ଯେଉଁମାନେ କେବଳ ଆଧାରକୁ ନିଜର ପ୍ରସ୍ତୁତ କରିଥାନ୍ତି ସେମାନଙ୍କ ପାଇଁ କୃପା ଝରି ଆସିଥାଏ ତେଣୁ ଆମକୁ ଯୋଗ୍ୟ ହେବା ପାଇଁ ପଡ଼ିବ ଯେଉଁଟା ଶ୍ରୀଅବିନ୍ଦ କହୁଛନ୍ତି ମା' ବହିରେ ସଙ୍କଟ ସୁଯୋଗରେ ବ୍ୟର୍ଥତା ସାର୍ଥକତାରେ ଦୁର୍ବଳତା ଅମୋଘ ସାମର୍ଥ୍ୟରେ ପରିଣତ ହୋଇପାରେ ସଙ୍କଟକୁ ସୁଯୋଗରେ ସେ ପରିବର୍ତ୍ତନ କରିଦେଇପାରନ୍ତି ରୂପାନ୍ତର କରିଦେଇପାରନ୍ତି ଦୁର୍ବଳତାକୁ ଅମୋଘ ସାମର୍ଥ୍ୟରେ ପରିଣତ କରିଦେଇପାରନ୍ତି ଯଦି ତାଙ୍କର କୃପା ଥାଏ ତେଣୁ କୃପା ପାଇବା ପାଇଁ ଆମେ ଯୋଗ୍ୟ ହେବା ପାଇଁ ନିଜ ଭିତରେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ मा कृपामयी सबुबे कृपार वर्षा बर्षि चाहिँ मान्छे किमे टिक सचेतन हे तुम कान्ध चारिपटे म बाहु र उष्णताको म सदा सर्वदा अहरह अविराम भावी तुम पाखेर उपस्थित थाए तुईला बेला म तुम रहिथाए तुम्हें जतेबेळ जो कार्य करू था। ना तुम मखरे थाय तुम्हें मत नपरे मी तुम्ही सबुळे देखिपरी थे मु तुम पाखे पाखे रही तुम को आम्ही अनुभव कर आम्ही त्याग्य हवाप प्रयास कर थरे किचि साधक माउँछ मापदले पडि मते गए बहुत बड दुर रोग हैला त म कृपार मञ्चिगली सुस्थली त म के असीम कृपा आउजे साधक कि मान्छे बहुत बड मा, एक्सिडेन्ट रु उद्धार पागली ତୁମର ଏତିକି କୃପା ଥିଲା ମୋ ଉପରେ ମୁଁ କେବଳ ତୁମ ନାମ ସ୍ମରଣ କରିବା ମାତ୍ରେ ମୁଁ ସେଇ ବିପଦରୁ ଉଦ୍ଧାର ପାଇଗଲି ଆକସ୍ମିକ ଦୁର୍ଘଟଣାରୁ ମୁଁ ବଞ୍ଚିଯାଇପାରିଲି ଆଉ ଜଣେ କହୁଛନ୍ତି ମା ମୋତେ ଗୋଟିଏ ବିଷଧର ସର୍ପ କାମୁଡ଼ିଥିଲା କିନ୍ତୁ ତୁମ କୃପା ମୋତେ ସେ ବିଷଧର ସାପ କବଳରୁ ରକ୍ଷା କରିପାରିଥିଲା ମୋର ଜୀବନ ଆଜି ଯଦି ମୁଁ ବଞ୍ଚିଛି ତୁମ କୃପାରୁ ବଞ୍ଚିଛି କୃପା ମୟୀ ମା' କରୁଣା ମୟୀ ମା' ଅସୀମ କୃପା ବିଷୟରେ ଯେତେବେଳେ ସମସ୍ତେ ବର୍ଣ୍ଣନା କରୁଥାନ୍ତି ଜଣେ ଚୁପ୍ ହୋଇ ସେଠି ବସିଥାନ୍ତି ସେ କହୁଥାନ୍ତି ମା ମୋତେ ତ କାହିଁ ତୁମ କୃପା କିଛି ବି ହେଲାନାହିଁ ମା କହୁଛନ୍ତି ଆରେ ବାବା ତୁମକୁ ସାପ କାମୁଡ଼ିଥିଲା ନା ମୋତେ ସାପ କାମୁଡ଼େନି ତୁମେ ଆକ୍ସିଡେଣ୍ଟରେ ବା କୌଣସି ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲ ନା ମୁଁ କୌଣସି ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହୋଇନି ତୁମକୁ କିଛି ଦୁରାରୋଗ୍ୟ ରୋଗ ହୋଇଥିଲା କି ନା ହୋଇନାହିଁ ମା କହିଲେ ତାହେଲେ ତାହେଲେ ତ ସବୁବେଳେ ତୁମ ଉପରେ କୃପା ଅବିରାମ ଭାବରେ ବର୍ଷି ଚାଲିଛି ଆମେ ଅଜ୍ଞ ଯେତେ ପର୍ଯ୍ୟନ୍ତ ଆମେ ସୁସ୍ଥ ଥାଇ ଯେତେ ପର୍ଯ୍ୟନ୍ତ ଆମେ ଭଲରେ ଥାଏ ସେଇ ଅସୀମ କରୁଣାମୟୀ ମା'ଙ୍କର ଏହେତୁକ କୃପାକୁ ଯେ ଆମେ ନେଇ ଜୀବନ ବଞ୍ଚୁଥାଉ ପ୍ରତ୍ୟେକ ମୁହୂର୍ତ୍ତରେ ସେଇ କଥା ଆମେ ଭୁଲିଯାଉ ଯେତେବେଳେ ଆମେ ଦୁଃଖରେ ପଢ଼ୁ ବିପଦରେ ପଡ଼ୁ ଆମେ ସେତେବେଳେ ପ୍ରତିବାଦ କରୁ ମାଙ୍କର କୃପା ଆମ ପ୍ରତି ନାହିଁ ମାଆଙ୍କର କରୁଣା ନାହିଁ କିନ୍ତୁ ଆମେ ଭୁଲିଯାଉ ଯେତେଦିନ ଆମେ ସୁସ୍ଥ ଥିଲୁ ଯେତେ ପର୍ଯ୍ୟନ୍ତ ଆମେ ନିରାପଦର ଥିଲୁ ତାଙ୍କ କୃପା ହିଁ ଆମକୁ ସୁରକ୍ଷା ଦେଇଥିଲା ସେଥିପ୍ରତି ଆମେ କେତେବେଳେ ବି କୃତଜ୍ଞ ହୋଇ ରହିନାହୁଁ ଏଇଟା ହେଉଛି ଆମର ଅଜ୍ଞାନତା ଥରେ ମା ଦାନ୍ତ ଘଷିଲା ବେଳେ କିଛି ତାଙ୍କ ଗଳାରୁ କଳା କଳା ଶେଷ୍ମା ବାହାରି ଆସିଲା ସେହି କଳା ଶ୍ଳେଷ୍ମାକୁ ଦେଖି ମା' କହୁଛନ୍ତି ମଣିଷ ମଧ୍ୟରେ ଏଇ ସୃଷ୍ଟିରେ ଯେତେ ମିଥ୍ୟା ଯେତେ ଅସାଧୁତା ରହିଛି ସେହି ଯେତେ ସବୁ ଘୃଣିତ ବସ୍ତୁ ଅଛି ସେହିସବୁ ବସ୍ତୁ କବଳରୁ ମଣିଷମାନଙ୍କୁ ଏବଂ ବିଶ୍ୱକୁ ରକ୍ଷା କରିବା ପାଇଁ ମୁଁ ଏଇ ହଳାହଳ ବିଷକୁ ଧାରଣ କରିଛି ଏବଂ ଏହି ବିଶ୍ୱ ବ୍ରହ୍ମାଣ୍ଡକୁ ଓ ମଣିଷମାନଙ୍କୁ ରକ୍ଷା କରୁଛି ଆମେ ଜାଣୁ ଶିବହଳା ବିଷ ନିଜ କଣ୍ଠରେ ଧାରଣ କରିଥିଲେ ଏହା ସୂକ୍ଷ୍ମ ଜଗତର କଥା ହେଇପାରେ ଏବେ ଆମେ ଜାଣିଲୁ ସ୍ୱୟଂ ବ୍ରହ୍ମ ମହାଶକ୍ତି ଶ୍ରୀଅରବିନ୍ଦ ମା' ରୂପରେ ମାନୁ ଶୀତନୁ ଧାରଣ କରି ଏଇ ନିଚେତନ ଭିତରକୁ ଓହ୍ଲାଇ ଆସିଛନ୍ତି ଆମମାନଙ୍କର ସେହି ମନ୍ଥିତ ବିଷକୁ ସେହି ମିଥ୍ୟାଚାରକୁ ସେ ଅସାଦୁତାକୁ ନିଜ କଣ୍ଠରେ ସେ ଧାରଣ କରିଛନ୍ତି ସେଇ ଆଉ ଆମମାନଙ୍କୁ ରକ୍ଷା କରିବା ସଙ୍ଗେ ସଙ୍ଗେ ବିଶ୍ୱ ବ୍ରହ୍ମାଣ୍ଡକୁ ରକ୍ଷା କରି ଚାଲିଛନ୍ତି ତେଣୁ ଆମେ ତାଙ୍କର ସେହି କୃପା ରଜକ୍ଷ ହେବା ପାଇଁ ଚେଷ୍ଟା କରିବା ପ୍ରୟାସ କରିବା ପ୍ରାର୍ଥନା କରିବା ଅଭିପ୍ସା ରଖିବା ଏହି କୃପା ବିଷୟରେ ଆଲୋଚନା ଆମର ଆଗକୁ ଆହୁରି ରହିବ ଏତିକି କହି ରହୁଛି ବନ୍ଦେ ମାତାର